ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁକୁ ମାସେରୁ ଅଧିକ ସମୟ ପୁରିଥିଲେ ବି ପୁଲିସର ତଦନ୍ତ ଆଗେଇ ପାରୁନଥିଲା। ସନ୍ଦେହରେ ଶ୍ରୀ ବିଦ୍ୟା ଭାରତୀ ଏବଂ ଡିଏଫଓ ସଂଗ୍ରାମ କେଶରୀ ବେହେରା ରହିଥିଲେ। ଆରମ୍ଭରୁ ଏ ଦୁଇ ଜଣଙ୍କ ନାଁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲା ସୌମ୍ୟଙ୍କ ପରିବାର। ଆମର କ୍ରାଇମବ୍ରାଞ୍ଚ ଯେଉଁ ଏସଏଫଙ୍କ ମୃତ୍ୟୁ ମାମଲା ହୋଇଥିଲା ଗଜପତିରେ, ସେଟାକୁ ଆମେ ଟେକ୍ଓଭର କରିଛୁ। ସେଥିରେ ଆମର ତିନିଜଣିଆ ଟିମ୍ କରାଯାଇଛି। ଜଣେ ଡିଏସପିଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ୍ ହେଉଛି, ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଆଉ ଏଇ ଟିମ୍ ତଦନ୍ତ ସବୁ ଦିଗରୁ ଅନୁଧ୍ୟାନ କରିକି ତଦନ୍ତ କରିବେ, ଏବଂ ଏଇ ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ ଛଅ ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏଥିରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ତିନି ଜଣ ଏକ୍ସପର୍ଟ, ଫିଜିକ୍ସ କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗରପ୍ରିଣ୍ଟ, ସେ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ। ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ, ଏବଂ ଆଗକୁ ପୁଣି ଯାହା କରିବାର ଅଛି ଆମେ ସବୁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଆମ ରିପୋର୍ଟର ରୋଶନ ରଥ ଯୋଡ଼ି ରହିଛନ୍ତି। ରୋଶନ, ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏବେ କ୍ରାଇମବ୍ରାଞ୍ଚ ହାତକୁ ଗଲା, କିନ୍ତୁ କେତେ ଚ୍ୟାଲେଞ୍ଜିଂ ରହିବ ଯେହେତୁ ଗୋଟେ ମାସରୁ ଅଧିକ ସମୟ ବିତିଗଲାଣି? ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ମାସରୁ ଅଧିକ ସମୟ ବିତିଗଲାଣି ଏବଂ ସବୁ ତଥ୍ୟ ପ୍ରମାଣକୁ ଯେତେବେଳେ ଆରମ୍ଭରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିଶ୍ଚିତ ଭାବରେ ସବୁ ତଥ୍ୟ ପ୍ରମାଣ ଯେତେବେଳେ ପ୍ରଥମରୁ ସଂଗ୍ରହ କରିବା ପାଇଁ ଗୋଟେ କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜିଂ ବିଷୟ ରହିବ। ଏହା ସହିତ ଯେହେତୁ ପୋଡ଼ିକି ମୃତ୍ୟୁ ହୋଇଯାଇଥିଲା ଏବଂ କେମିତି ମାରି ଦିଆଯାଇଛି ନା ନିଜେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନି, ଏବଂ କ୍ରାଇମ୍ ସିନ୍ ଯେଉଁଠି କ୍ରାଇମ୍ ଘଟଣାଟି ଘଟିଥିଲା ସେଇଟା ବାସ୍ତବିକ କେଉଁଠି ମଧ୍ୟ ସେଇଟା ପୂର୍ବରୁ ପ୍ରଥମରୁ ସନ୍ଦେହରେ ରହିଥିଲା ଏବଂ କନଫ୍ୟୁଜନ୍ ରହିଥିଲା। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ଗଠନ କରାଯାଇଛି, ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ରହିବେ, ଜଣେ ଆଇଆଇସି ଏବଂ ଏସ୍ଆଇ ପାହ୍ୟାର ଅଧିକାରୀ ରହିବେ, ତା ସହିତ ଛଅ ଜଣିଆ ଫୋରେନ୍ସିକ୍ ଏକ୍ସପର୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି, ଯିଏକି ଏହି କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍କୁ ସହଯୋଗ କରିବେ। ଏଥିରେ ଯେଉଁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ଫିଜିକ୍ସ ଏବଂ କେମିଷ୍ଟ୍ରି ବିଭାଗର ଏକ୍ସପର୍ଟ ରହିବେ, ଫିଙ୍ଗରପ୍ରିଣ୍ଟ ବିଭାଗର ଏକ୍ସପର୍ଟ ରହିବେ, ତା ସହିତ ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫିର ଏକ୍ସପର୍ଟ ସହିତ ଯିଏକି ଫାୟାର ବିଭାଗର ଏକ୍ସପର୍ଟ ମଧ୍ୟ ରଖିବେ। ଏଇ ଛଅ ଜଣ ବିଭିନ୍ନ ଯେଉଁ ଆଙ୍ଗେଲ ରହିଛି ଫରେନ୍ସିକ୍ ଆଙ୍ଗେଲ, ତାକୁ ତନ୍ନତନ୍ନ କରି ଯାଞ୍ଚ କରିବେ ଏବଂ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ଆଜି ସୂଚନା ଦେଇଛନ୍ତି। ବିଶେଷ କରି ଯେଉଁ ଏଲିଗେସନ୍ ଆସୁଥିଲା ଯେ ସୌମ୍ୟଙ୍କର ପତ୍ନୀ ବିଦ୍ୟା ଭାରତୀ ଏବଂ ଯେଉଁ ଡିଏଫଓ ସଂଗ୍ରାମ କେଶରୀ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ଏବଂ ସୌମ୍ୟଙ୍କର ବାପା ମା ଯେଉଁ ଅଭିଯୋଗ ଆଣିଥିଲେ ତାକୁ ମଧ୍ୟ ପ୍ରାଥମିକତା ଦିଆଯିବ, ତାଙ୍କ ବୟାନ ରେକର୍ଡ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ଆଜି ସୂଚନା ଦେଇଛନ୍ତି। ତାହା ସହିତ ପ୍ରଥମରୁ ଆମେ ଯଦି ଦେଖିବା ମାମଲା ଯେତେବେଳେ ଗଜପତି ପୁଲିସ ତଦନ୍ତ କରୁଥିଲା ସେହି ସମୟରେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଗଠନ କରାଯାଇଥିଲା ଯେଉଁମାନେ କି ସହଯୋଗ କରୁଥିଲେ ଗଜପତି ପୁଲିସକୁ, ତେଣୁ ସେହି ଟିମ୍ର କିଛି ମେମ୍ବର ମଧ୍ୟ ଏ ଯେଉଁ ତିନି ଜଣିଆ ଟିମ୍ ଗଠନ କରାଯାଇଛି ସେଠି ତାଙ୍କୁ ସ୍ଥାନ ଦିଆଯାଇଛି, କାରଣ ସେମାନେ ଯେହେତୁ ପ୍ରଥମରୁ ତଦନ୍ତ କରୁଥିଲେ କିଛି ଅଭିଜ୍ଞତା ଅଛି ଏହି ମାମଲାରେ, ଯାହାକି ଏହି ମାମଲାକୁ ଶୀଘ୍ର ତଦନ୍ତ ସାରିବାକୁ ତାଙ୍କୁ ସହାୟକ ହେବ। ତେଣୁ କେଉଁଠି ନା କେଉଁଠି ଗୋଟେ ପଟେ ଅନ୍ୟ ପଟେ ଆମେ ଯଦି ଦେଖିବା ଯେତେବେଳେ ପରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ଆସିଲା ଏବଂ ମନ୍ତ୍ରୀ ଯିଏ ଅଭିଯୁକ୍ତ ତାକୁ ସୁରକ୍ଷା ଦେଉଥିବା ଅଭିଯୋଗ ଆସିଲା ଜଙ୍ଗଲ ମନ୍ତ୍ରୀ, ତେଣୁ ବାସ୍ତବିକରେ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ତଦନ୍ତ କରିବ ନା ନାହିଁ, ଯଦି ମନ୍ତ୍ରୀଙ୍କର କିଛି ଲିଙ୍କ ରହୁଛି ତେବେ ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଯିବ ନା ନାହିଁ, ସେ ସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ରହିଛି। ତେଣୁ ଅନେକ ଦିଗକୁ ପ୍ରାଧାନ୍ୟ ଦିଆଯାଉଛି ସୌମ୍ୟଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କଥା କୁହାଯିବ, ଅନ୍ୟପଟେ ବିଦ୍ୟା ଭାରତୀ ଏବଂ ଯେଉଁ ଅଭିଯୋଗ ଆସିଥିଲା ଅଭିଯୋଗ ଆଧାରରେ ମଧ୍ୟ ତଦନ୍ତ କରାଯିବ, କିନ୍ତୁ ଗୋଟେ ବଡ଼ କଥା ଯେହେତୁ ଗୋଟେ ମାସ ବିତିଗଲାଣି ତ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ।